आम सरकार एक नंबर लगे एक्सकेटर धन्य नवीन रहा पिला भारी जा ओडिशा रहा हो जा इलो ना लो अल हे देखुना आम एक्सकेटर भाई भी मैंने केमी आज रास्त बस स्वर्णप्रभा मेका भुवनेश्वर ब्लॉक रा वाइस प्रेसिडेंट आमर तो अहरह दाबी आमर चली तेणु आमर पांच दबा दाबी दे कि आम सरकार आज आसचु मुख्यतः आमर जो गणशिक्षक मैंने भाई मैंने रही जाइंट भाई भी मैंने रेगुलर हे से रही जाइंटर केमी रेगुलर हे आमर ट्रेजरी रु केमी दरमा हे ता सहित आमर इनक्रीमेंट जो भाई भौणी मानकर बंद हो जाए उन्नीस पर पास हेला जो मैंने ओटीटी पास करना इनक्रीमेंट बंद करमी इनक्रीमेंट आम हम यही सब पांच दबा दापी नहीं कि आम जो आसीचु आमर जेपर्यंत डिमांड फुलफिल होनी आम आज जमा आंदोलन ओहरबुनु तेणु आम जेपर्यंत सरकार को नवेदन आमर केमी यही सब डिमांड जेपर्यंत से फुलफिल करना आम आंदोलन को चाल रख सब तो करने को पड़ो ना सरकार पाखे आम चाकरी भी करूँ तेणु से आम सी एल नहीं कि आसिक आज राजरास्ता को आसीचु आमर प्रत्येक प्रत्येक खोर्धा प्रत्येक डिस्ट्रिक्टर आज खोर्धा डिस्ट्रिक्टर अच्छी आम पाड़ी अनुसार आम करूँ तेणु आम आज समस्ते सी एल नहीं कि आसिकी आम राली करूँ तेणु पिला भी हैरान होता सहित आम सब मैनेज करा पड़ी स्कूल मैनेज करा पड़ी घरे भी मैनेज करा पड़ी एटि भी आम संघरे आम डिमांड पे आम भी राली करूँ लड़ी करूँ तेणु कौन करूँ जहाँ हेले भी तो आमको लड़े करा पड़ा आम डिमांड पे आम राजरास्तार जेपर्यंत आम डिमांड फुलफिल होनी आम राजरास्तार ओहरबू ना नमस्कार मुझे पूर्ण शतपथी आमर खोर्धा जिलार भुवनेश्वर ब्लॉक बर्तमान भी एवं आम आसंता एक रु राली चली जिला स्तरीय बर्तमान राली चली आज है आम खोर्धा जिलार चली बर्तमान तेणु आमर ये बसवार उद्देश्य है आम इनक्रीमेंट जो भाई भौणी मैंने ओटीटी पास कर इनक्रीमेंट हो आ जो भाई भौणी मैंने ओटीटी पास करना ओटीटी उच्छेद हो एवं जो भाई भौणी मैंने आमर रेगुलर ही नहांती रेगुलर कराऊ ये हूँ मोर भगवान प्रार्थना बहुत कष्ट होउची कौन करिबु ससुर घर एने कथा शुणुचु स्कूल हेडमास्टर पाखरु भी कथा शुणुचु तापर परिवार मैनेज करिया पई भी माने धैर्य दरकार होउची जहाँ भी हेले एटा पेट पटना पई भी राजरास्ता को हमकु उलेबा को पडुचु जे पर्यंत आम दाबी पूर्ण न होईची से पर्यंत आम आंदोलन करि खोर्धा जिला प्राथमिक शिक्षक एस्काडर शिक्षक संघर साधारण संपादक तथा प्राइमरी टीचर्स एस्काडर एसोसिएशन स्टेट संघर संपादक आज सरकार को आपण को माध्यम ये जनवाक चाहूँ जे आम गत 2022 डिसेंबर 27 रे गोटे राली करूँ एवं सरकार को आमर दाबीपत्र सरकार से दाबीपत्र को कौन कर्णपात न करिवारु आम पुनर्बार गत 31/7/2023 मसीहा ठारु अद्यावधि 10 दिन हबा आम आमर राली एवं धारणा जारी रखिचु आज हे खोर्धा जिलार पाली तो यही भाव आम राज्य संघ निष्पत्ति नहीं 30 दिन में 30 जिला यही भाव चलो तापर पुणी रोटेसन हम जेपर्यंत सरकार आमर पांच दफा दाबी को न मानी पालन न करम को आम दाबी पूरण न करपर्यंत आम मैने भाव एठारे धारणा रे रहिबु एवं जेते बेले सरकार जदि आमको कौनसी प्रकार कालटोल नीति रे ठकिबा को चेष्टा करंती ताले आमे माने मध्य संघ तरफ दाबी जहाँ रखीचु से दाबी पई राजरास्ता रे समय पहले सरकार सहित लड़े करिबा पई आमे पछेइबु नाही आमर प्रथम दाबी होउची सरकार आमर जियो रे जहाँ लिपिबद्ध करथिले से जियो को मानंतु जियो अनुसार आमर समस्त दाबी को पूरण करूँ मोडालीटी थिला तांकर गोटा मनमुखी मोडालीटी थिला आमको गोटा ठकिबार तांकर प्रयास तेणु से मोडालीटी को आम बर्तमान मानुना आमको जियो अनुसार आमर डेपुटेशन को कैनसल करमको बर्तमान एस्काडर को कैनसल करूँ एवं नियमित शिक्षक मर्यादा दिंतु एलिमेंट्री लेवल भी आसीस्टाट टीचर जो प्रकार सुविधा सुजोग पाँच से सुविधा सुजोग आमको दवापाई आम सरकार विनम्र नवेदन करुच्छू सहित अनेक शिक्षक आमर प्राय 3000 रु ऊर्ध शिक्षक से मैंने पर्यटन नियमित हो पारिना
ତାଙ୍କର ଯୋଗ୍ୟତା ସେମାନେ ହାସଲ କରିସାରିଛନ୍ତି। ସେମାନେ ମଧ୍ୟ ତାଙ୍କର ପ୍ଲସ୍ ଟୁ ସିଟି ସମ୍ପୂର୍ଣ୍ଣ କରିସାରିଛନ୍ତି। ତେଣୁ ସେମାନଙ୍କୁ 2017 ମସିହାରେ ଯେମିତି ଅନ୍ୟମାନଙ୍କୁ ସେ ନିୟମିତ କରିଥିଲେ ସେମାନଙ୍କୁ ମଧ୍ୟ ସେହିଭଳି ନିୟମିତ କରନ୍ତୁ। 6000 ଟଙ୍କା ଦରମାରେ ସେମାନଙ୍କ ପରିବାର ପୋଷଣ କରିବା କେବେ ସମ୍ଭବ ନୁହେଁ। ଇଭିନ୍ କି ଆଉ କିଛି ଦିନ ପରେ 2 ବର୍ଷ ଭିତରେ ଅନେକ ସେହିଭଳି ଶିକ୍ଷକ ସେଥିରୁ ବର୍ତ୍ତମାନ ଚାକିରୁ ଅବ୍ୟାହତ ନେବେ, ଚାକିରୁ ରିଟାୟାର୍ଡ଼ ହେବେ। ତେଣୁ ପାଇଲେ କ'ଣ ସେମାନେ? ତେଣୁ ଆମେ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ ଏବଂ ଆମେ ଦାବି ମାଧ୍ୟମରେ କହୁଛୁ, ଆପଣଙ୍କ ମାଧ୍ୟମରେ କହୁଛୁ, ଏ ଦୁଃଖକୁ ଖୁବ୍ ଶୀଘ୍ର ଲାଘବ କରନ୍ତୁ। ତା ସହିତ ଆମେମାନେ ଇନକ୍ରିମେଣ୍ଟ ଗୋଟିଏ ଏଭଳି ଭାବରେ ଆମେ ଜାଣିଛୁ, ମୂଳରୁ ଶିଖିଛୁ ଏବଂ ଜାଣିଛୁ, ପ୍ରତ୍ୟେକ ଦପ୍ତରରୁ ଶୁଣିଛୁ। ଜଣେ ନିୟମିତ ଶିକ୍ଷକ ହେଲା ପରେ ବା ନିୟମିତ ଯେକୌଣସି ପଦରେ ଆସୁନା କାହିଁକି, ତା'ର ଇନକ୍ରିମେଣ୍ଟ ବର୍ଷକୁ ବର୍ଷ 3% ବଢ଼େ। ଏ ଇନକ୍ରିମେଣ୍ଟଟା କେବେ ବନ୍ଦ ହେଉନି? ଜଣେ ନିୟମିତ ହେଲା, ତା ଇନକ୍ରିମେଣ୍ଟଟା କିଭଳି ଭାବରେ ବନ୍ଦ ହେବ? ତା ଇନକ୍ରିମେଣ୍ଟ କାହିଁକି ସେଥିରେ ଗୋଟେ ବାଛନ୍ଦ ଲାଗିବ? କାହିଁ ସେଠି ଗୋଟେ ପ୍ରତିବନ୍ଧକ ଲାଗିବ? ସରକାର ଗୋଟେ ଜବରଦସ୍ତିଆ କରିକିରି ଆମକୁ ଇନକ୍ରିମେଣ୍ଟ ବନ୍ଦ କରିଛନ୍ତି। ତା'ର କାରଣଟା ମଧ୍ୟ ଆପଣଙ୍କୁ ଆମେ ଜଣାଇ ଦେଉଛୁ ଯେ OTT 31/3/2019 ସୁଦ୍ଧା ଯେଉଁମାନେ OTT କମ୍ପ୍ଲିଟ୍ ନ କରିବେ ସେମାନେ ଇନକ୍ରିମେଣ୍ଟ ବନ୍ଦ ହେବ। ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ, ସରକାର ଏତିକି ବୁଝିପାରୁନାହାନ୍ତି, ସେ ଦପ୍ତର ଯେଉଁମାନେ କାମ କରୁଛନ୍ତି ବୁଝିପାରୁନାହାନ୍ତି। ଆମକୁ ତ OTT ଦେବାକୁ ସୁଯୋଗ ଦେଇନାହାନ୍ତି, OTT ପରୀକ୍ଷା ପାଇଁକା ସୁଯୋଗ ଦେଇନାହାନ୍ତି। ଆମେ OTT କେମିତି ଦେବୁ? OTT କେମିତି ଆମେ ପାସ୍ କରିଥାନ୍ତୁ? ତେଣୁ OTT ପରୀକ୍ଷା କରିଲେ ତ ଆମେ ପାସ୍ କରିବୁ। ଆପଣ କୁହନ୍ତୁ, ଜଣେ ପରୀକ୍ଷା ଦେବନି ତାକୁ କେମିତି ଆମେ କହିବା ଯେ ତୁ ପାସ୍ କଲୁକୁ ଫେଲ୍ କଲୁ? ତେଣୁ ଆପଣମାନଙ୍କ ମାଧ୍ୟମରେ କହୁଛୁ, 2016 ମସିହାରେ ଆମର ଜିଓ ବାହାରିଲା, 2017 ମସିହାରେ ଆମକୁ ସେମାନେ ନିୟମିତ କରି 1/3/2017 ଆମକୁ ରେଗୁଲାର କରିବା ପାଇଁ ପ୍ରକାଶ କଲେ, ଆମକୁ ଚିଠି ଦେଲେ ଆମକୁ 26/26/2018 ମସିହାରେ। ଏଇ 18 ମସିହାରେ ଯେତେବେଳେ ସେମାନେ ମୋଡ଼ାଲିଟି ପ୍ରଚଳନ କଲେ, ମୋଡ଼ାଲିଟିରେ ଆମେ ଆଗରୁ ଜାଣିନୁ, କିନ୍ତୁ ମୋଡ଼ାଲିଟି ପ୍ରଚଳନ କଲାବେଳେ ସେତେବେଳେ ଇନକ୍ରିମେଣ୍ଟଟାକୁ ବାଛନ କରିଛନ୍ତି ଆମର 31/3/19 ମସିହା ସୁଦ୍ଧା ଯଦି ପାସ୍ ନ କରିବ ତାହେଲେ ତୁମମାନଙ୍କର ଇନକ୍ରିମେଣ୍ଟ ଫର୍ଦର ବନ୍ଦ ହେବ। ତ ଏଇ 18ରୁ ଆମକୁ ମୋଡ଼ାଲିଟି ଦେଲେ 18ରୁ ଆମକୁ 19 ମାର୍ଚ୍ଚ ଭିତରେ ଆଦୌ ପରୀକ୍ଷା କରାଇ ନାହାନ୍ତି। ଯେଉଁ ପରୀକ୍ଷାଟି ସେ 19/14/2014 କରିଥିଲେ ସେ ପରୀକ୍ଷା କୋଶ୍ଚିନ୍ ବାତିଲ ହେଲା। ବାତିଲଟା ହେଉଛି ସେମାନଙ୍କର ଭୁଲ, ଆମେ କ'ଣ ବାତିଲ କରାଇ ଦେଇଥିଲୁ କି? ତୁରନ୍ତ ବିଚାର କରିକି ଏ ଯେଉଁ ଇନକ୍ରିମେଣ୍ଟ ବର୍ତ୍ତମାନ ଆମର ଫେରସ୍ତ ନେଇଛନ୍ତି, ସେ ଫେରସ୍ତ ଇନକ୍ରିମେଣ୍ଟକୁ ଦିଅନ୍ତୁ ଏବଂ ପୁନରାୟ ଇନକ୍ରିମେଣ୍ଟ ତାଙ୍କର କଣ୍ଟିନ୍ୟୁ କରନ୍ତୁ। ଏବଂ OTT ଆମର OTT ଆଦୌ ଲାଗିବା କଥା ନୁହେଁ। ଆମର OTT ଆସିଲା 2012 ମସିହାରେ ଓଡ଼ିଶାକୁ, ଆମେ 2008 ମସିହାରେ ଗଣଶିକ୍ଷକ ସରକାର ଆମକୁ ଯେମିତି ଶିକ୍ଷା ସହାୟକମାନଙ୍କୁ 6 ବର୍ଷରେ ନିୟମିତ କରୁଥିଲେ, ସେମାନେ ଯଦି 2008-2004 SS ପାଇଲେ ତାହେଲେ 10 ସେମାନେ ରେଗୁଲାର ହେଲେ, ଯେଉଁମାନେ 6 ପାଇଲେ ସେମାନେ 12 ହେଲେ। ତ ଆମକୁ ଯେତେବେଳେ 8 ଦେଲେ ସେଇ ଶିକ୍ଷା ସହାୟକ ପୋଷ୍ଟ ଦେଇଛନ୍ତି, ଆମକୁ ଦେଇଛନ୍ତି, ଆପଣ ଜିଓ ଦେଖନ୍ତୁ, ଭ୍ୟାକାନ୍ସ ପୋଷ୍ଟ ଅଫ୍ SS, ଭ୍ୟାକାନ୍ସ ପୋଷ୍ଟ ଯେତେ ଦେଲେ ଆମେ SS 8 ବର୍ଷ ଗୋଟେ ସେଡ୍ୟୁଲ୍ ଟାଇମ୍ କରିଦେଲେ 8 ବର୍ଷ ଆମକୁ ନିୟମିତ କରିବ। ଯଦି 8 ବର୍ଷ ନିୟମିତ କଲ ତାହେଲେ ଆମର 8 ମସିହାରେ OTT ନଥିଲା, ଆମ ପାଇଁ କାହିଁକି OTT ଲାଗୁ ହେବ? ତେଣୁ ଏଇଟା ମଧ୍ୟ ଗୋଟିଏ ସାଧାରଣତଃ ଭାବରେ ସେମାନଙ୍କର ଆମ ପ୍ରତି ଗୋଟେ ବୈମାତୃକ ଭାବ। ତେଣୁ ଯେଉଁଠି OTT ଲାଗିବା କଥା ନୁହଁ, ଜବରଦସ୍ତ ବଳପୂର୍ବକ OTTଟାକୁ ଲଗାଇକିରି ଆମ ଜୀବନ ସହିତ ଖେଳୁଛନ୍ତି। ତା ସହିତ ଆମେ ବର୍ତ୍ତମାନ ଟ୍ରେଜେରୀ ସାଲାରି ପାଉନୁ। ଆମେ ଶୁଣନ୍ତୁ ଆଜ୍ଞା, ଆମେ ହେଉଛୁ ଶିକ୍ଷକ, ଆମର ରେଗୁଲାର ହେଇଛୁ, ଆମର ସବୁ ଦରମା ଗୁଡ଼ାକ ଆମର ଟ୍ରେଜେରୀ ସମସ୍ତେ ରେଗୁଲାର କର୍ମଚାରୀ ପାଉଛନ୍ତି, ଆମେ ମଧ୍ୟ ପାଇବା କଥା। ଆମକୁ ଆପଣ ଏଲିମେଣ୍ଟାରି ଲେବୁଲ୍ ବି ଆସିଷ୍ଟାଣ୍ଟ ଇକ୍ୱିଭାଲେଣ୍ଟ କରିଛନ୍ତି, ତେଣୁ ଆମେ ଯଦି ଇକ୍ୱିଭାଲେଣ୍ଟ ତାହେଲେ ଆମେ ସବୁ ସୁବିଧା ଇକ୍ୱିଭାଲେଣ୍ଟ ପାଇବା କଥା। ଆମର ଦରମା ଟ୍ରେଜେରୀରୁ ପାଇନୁ, ତେଣୁ ପ୍ରତି ମାସରେ ଦରମା DO ମାନେ ତାଙ୍କ ମନମୁଖୀ, ତାଙ୍କ ଇଚ୍ଛା ଯେତେବେଳେ ହେବ ସେତେବେଳେ ଆମକୁ ଦରମା ପ୍ରଦାନ କରିବେ। ଯେଉଁଠି ଆମର ଟ୍ରେଜେରୀରୁ ଯେଉଁମାନେ ପାଉଛନ୍ତି ସେମାନେ ତାଙ୍କର 1:1 ଦରମା ପାଇବେ, ଆମେ ଦରମା ପାଇଲା ବେଳକୁ 15। ଆଜ୍ଞା, ଆମ ଦରମା ଆଜି ପହଞ୍ଚିଲା, ଆଜି ଭୁବନେଶ୍ୱର ବ୍ଲକର ଦରମା ଆଜି ହେଲା। ଆପଣ ଚିନ୍ତା କରନ୍ତୁ, ଆଜି ହେଉଛି 9 ତାରିଖ, ତେଣୁ ସମସ୍ତେ ଯେତେବେଳେ 1 ତାରିଖରେ ପାଉଛନ୍ତି ରେଗୁଲାର କର୍ମଚାରୀମାନେ, ଆମେ କାହିଁକି 10 ତାରିଖ 15 ତାରିଖ, ଗଲା ଥରକ ଆମେ 15 ପାଇଲୁ, ଏ ମାସରେ 10 ପାଇଲୁ, କେତେବେଳେ ମଧ୍ୟ 22-23 ହେଉଛି, ତାହେଲେ ଆମ ଦରମାର ମଧ୍ୟ ତାଳମେଳ ନାହିଁ। ତେଣୁ ଆମକୁ ଟ୍ରେଜେରୀ ମାଧ୍ୟମରେ ଦରମା ଦିଆଯାଉ। ଆପଣଙ୍କୁ ଆଉ ଟିକିଏ ମଧ୍ୟ କହିଦେବାକୁ ଚାହେଁ, ଜଣେ ରେଗୁଲାର କର୍ମଚାରୀ ଗୋଟିଏ ଦୋକାନରୁ ଗ୍ରୋସରୀ ଆଣୁଛି, ଆଉ ଜଣେ ମଧ୍ୟ ଆମରି ଭଳି ଶିକ୍ଷକ ସେଠୁ ଆଣୁଛି, ଯେତେବେଳେ ସିଏ 1-2 ତାରିଖରେ ତା'ର ଦରମା ନେଇକି ଦେଇଦେଉଛି, ତା'ର ସୁଜି ଦେଉଛି ଦୋକାନ ବାକି, ଆଉ ଜଣେ ସେ ଜାଗାରେ ଆଜ୍ଞା ଦେଇପାରୁନି, ତା ଉପରେ ସେ ସନ୍ଦେହ କରୁଛି ଏବଂ କହୁଛି ତୁମେ ବୋଧେ ମିଛ କହୁଛ।
ତାହେଲେ କ'ଣ ପାଇଁ ଆମେ ଅପଦସ୍ତ ହେବୁ ରାଜରାସ୍ତାରେ, ଆମେ କାହିଁ ପବ୍ଲିକଙ୍କ ଠାରୁ ଅପଦସ୍ତ ହେବୁ? ତେଣୁ ଆମ ଦରମାଟାକୁ ଟ୍ରେଜେରୀ କରାଯାଉ ଏବଂ ଟ୍ରେଜେରୀ ମାଧ୍ୟମରେ ଆମ ଦରମା ଦିଆଯାଉ, ଏହା ମଧ୍ୟ ଆମେ ବିନମ୍ର ଅନୁରୋଧ କରୁଛି। ତା ସହିତ ଆମର ମଧ୍ୟ ଯାଏ ରେଗୁଲାରର ବା ଜଣେ ନିୟମିତ ଶିକ୍ଷକ ହେଉ ନିୟମିତ କର୍ମଚାରୀର ଯାହା ଯାହା ସୁବିଧା ଅଛି ସରକାରଙ୍କର, ତାର ସେ ସୁବିଧାଗୁଡ଼ିକ ଆମର ମାନେ ଡେଥ୍ ଗ୍ରାଚୁଇଟି ହେଉ କି ଆମର ଯେଉଁମାନେ ରିହାବିଲିଟେସନ୍ ହେଉ, ଯାହା ଯାହା ସବୁ ଅଛି ସେ ସବୁଗୁଡ଼ା ଆମେ କିଛି ପାଉନୁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଏହି ଖବର ଦେବାକୁ ଚାହୁଁଛୁ ଯେ ଏଗୁଡ଼ାକୁ ଖୁବ୍ ଶୀଘ୍ର ଆମର ନ୍ୟାଯ୍ୟ ଦାବି, ଆମକୁ ନୂଆ କିଛି ଦେଉନାହାନ୍ତି, ଏଇଟା ଆମର ସରକାର ତାଙ୍କର ନିଜ ହାତରେ ଲେଖିଛନ୍ତି, ନିଜ ମନରେ ଲେଖିଛନ୍ତି, ନିଜ କଥାରେ ଲେଖିଛନ୍ତି ଯେ ଆମକୁ ଏଇଟା ଦେବା ପାଇଁକା ତାଙ୍କର ହକ୍ ସେ ଦେବେ, ଏଥିରେ କୌଣସି ନୂଆ କଥା ନାହିଁ। କିନ୍ତୁ କାହିଁକି ସିଏ ଏଭଳି ଭାବରେ ଆମକୁ ହଇରାଣ କରୁଛନ୍ତି, ବାରମ୍ବାର ଆମକୁ ରାଜରାସ୍ତାକୁ ଆସିବାକୁ ପଡ଼ୁଛି, ଯେଉଁଟା ଦ୍ୱାରା ଆମେ ଦୁଃଖିତ। ଆପଣଙ୍କୁ ମଧ୍ୟ ଆମେ କହୁଛୁ, ଆମେ ଯେଉଁଥିପାଇଁ ଜନ୍ମ ହୋଇଛୁ, ଆମେ ଯେଉଁଥିପାଇଁ ଆଜି ଚାକିରି ଖଣ୍ଡେ କଲୁ ଦରମା ପାଇଲୁ, ସେ ପିଲାମାନଙ୍କୁ ଆଜି ଆମେ ଏଠି ମାନେ ତାଙ୍କୁ ଅବହେଳା କରି ଆମେ ଏଠି ବସିଛୁ, କ'ଣ ପାଇଁ ଆମେ ଆସିବୁ? ଆମ ଦାବିଗୁଡ଼ାକ ଆପଣ ଜାଣିଛନ୍ତି, ଆପଣ ନିଜ ହାତରେ ଲେଖିଛନ୍ତି, ଏ ଦାବି ଏହିସବୁ ଜିନିଷ ଆପଣ ପାଇବେ, ତାହେଲେ ଆମେ କାହିଁ ପାଇପାରୁନୁ? ଖୁବ୍ ଶୀଘ୍ର ଏହା କେମିତି ପରିପୂରଣ ହେଉ, ଏହା ହେଉଛି ଏ ସଂଘର ରାଜ୍ୟ ସଂଘର ଏହି ଦାବି। ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ନବୀନ ପଟ୍ଟନାୟକଙ୍କ ପାଖରେ ଆମେ ଏ ଖବର ପହଞ୍ଚିବା ଦରକାର ଏବଂ ଆମର ଦାବିଗୁଡ଼ା କେମିତି ଖୁବ୍ ଶୀଘ୍ର ପୂରଣ ହେଲେ ଆମେ ଏ ରାଜରାସ୍ତାରୁ ଯାଇ ଆମ କୁନି କୁନି ପିଲାମାନଙ୍କୁ ପାଠ ପଢ଼େଇବୁ, ଏହା ହେଉଛି ଆମର ଚିନ୍ତାର ବିଷୟ। ପ୍ରତାପ ଚନ୍ଦ୍ର ପଟ୍ଟନାୟକ, ମୁଁ ଭୁବନେଶ୍ୱର ବ୍ଲକ ତମାଣ୍ଡ ସ୍କୁଲର ଶିକ୍ଷକ ଅଟେ, ଏସ୍ କ୍ୟାଡର ଶିକ୍ଷକ। ଆଉ ସବୁ ପିଲାମାନଙ୍କୁ ଆମର କ'ଣ ପାଠ ପଢ଼ିବାର ଇଚ୍ଛା ନୁହଁ, କିନ୍ତୁ ଏ ନବୀନ ସରକାର ଆମ ସବୁ ଭାଇ ଭଉଣୀମାନଙ୍କୁ ବାଧ୍ୟ କରି ରାଜରାସ୍ତାରେ ବସାଇଛନ୍ତି। ସମସ୍ତେ ବସ, ଆମ ଏକ୍ସ କ୍ୟାଡର ଉଚ୍ଛେଦ ହେବ, ଆମ ଇନକ୍ରିମେଣ୍ଟ ପାଇବୁ, ଆମର ଯେତେ ସବୁ ଟିଚରମାନେ ରେଗୁଲାର ହୋଇନାହାନ୍ତି ସମସ୍ତେ ରେଗୁଲାର ହେବେ। ହେ ନବୀନ ସରକାର, ହେ ନବୀନ ସରକାର, ଆମେ ଆପଣଙ୍କୁ ହାତ ଗୋଡ଼ ଧରି ନେହୁରା ହୋଇ କହୁଛୁ, ଆମ ଏକ୍ସ କ୍ୟାଡର ଉଚ୍ଛେଦ କର, ଆମ ଇନକ୍ରିମେଣ୍ଟ ପ୍ରଦାନ କର, ଆମର ଯେଉଁ ଭାଇ ଭଉଣୀମାନେ ରେଗୁଲାର ହୋଇନାହାନ୍ତି ସେମାନଙ୍କୁ ରେଗୁଲାର କର। ମୁଁ ଶେଷକୁ ଏଇ ଲିଙ୍ଗରାଜଙ୍କର ଭୁବନେଶ୍ୱର ମାଟିରେ ମୁଁ କହୁଛି, ହେ ନବୀନ ବାବୁ, ଆପଣଙ୍କ ପାଖରେ ଇଏ ନବୀନ ଇଏ ଶୁଭବୁଦ୍ଧି ସଦୈବ ହେଉ, ଏବଂ ଆମର ଏକ୍ସ କ୍ୟାଡର ଭାଇ ଭଉଣୀମାନଙ୍କୁ ଆମର ଯଥାଶୀଘ୍ର ତାଙ୍କ ଦାବି ପୂରଣ କରନ୍ତୁ, ଏହା ହିଁ ମୋର ସେ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା।